ହେଲା ମା ହେଲା ହଉଲ ଠାକୁର ତତେ କୋଟି ପରମାୟ ଦିଅନ୍ତୁ। ଯା କାଳିଆ ପଇସା ନମସ୍କାର କର। ହଉ ହେଲା ଉଠୁ। ପରୀକ୍ଷାରେ ପାସ୍ କରିଛି ମାନେ ପିଇସାକୁ ଗୋଟେ କ୍ୱାର୍ଟରଟାଏ ଦେ। ଆରେ ନାଇଁ ନାଇଁ ଏମିତି କହୁ କହୁ ମୁହଁରେ ବାହାରିଗଲା। ଆରେ ମତେ ଏମିତି ଅନେଇଛୁ କଣ? ଶୁଣୁ, ରାନୀ ଯଦି ମୋର ଝିଅ ହେଇଥାନ୍ତା ତାହେଲେ ମୋ ଘର ବାଡ଼ି କବଲା ତା ନାଁରେ ସବୁ କରିଦେଇଥାନ୍ତି। ତୁ ତାକୁ କଣ ଦେବୁ? କହ ମା ତୋର କଣ ଦରକାର? ଏତେ କଣ ଭାବୁଛ? ତମର ଯୋଉ ଯାଦୁ ହେଇଛି ତା ପାଇଁ କ୍ୟାପିଟାଲଟା ଜଲ୍ଦି ମାଗିଦିଅ। ଭାଇ ଆମେ ସମସ୍ତଙ୍କୁ ଡାକି ଭାତ ଡାଲିଟେ କରିବା। ଆଲୋ ସମସ୍ତଙ୍କୁ କଣ ତୋ ପାସ୍ ହବା ଖୁସିରେ ମୁଁ ଏ ଗାଁଟା ଲୋକକୁ ବିରିୟାନୀ ଦେବି। ଭାଇ ଆମର ଯଦି ବିରିୟାନୀ କରିବା ତାହେଲେ ଔରାଇତା ବି କରିବା ନା? ସେଗୋଟା ବି ହବ। ଶହେ ଶହେରେ ଉଡ଼ିବ ବିରିୟାନୀ ସାଙ୍ଗକୁ ଓଉ ରାଇତା। ଫିଟେଇ ଦେବି ମୋ ପେଟ ଫିତା। ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ଓଉ ରାଇତା ଓଉ ରାଇତା ଓଉ ରାଇତା ଓଉ ରାଇତା ନବ। ଆଉ ଟିକେ ଦିଅନ୍ତୁ ନା। ଟିକେ କହିଲି ବୋଲି କହ ଟିକେ ନାକୁ। ନେ ସବୁ ଖା। ଆରେ ଦେଖିଲ ଟିକେ ମଉସା ପାଖରେ ଓଉ ରାଇତା ଲାଗିବ। କଣ କହିଲୁ? ଓଉରାଇତା ଶଳା ତ ବୋଉ ଗଇତା। ମେନି ମେନି ଥ୍ୟାଙ୍କ୍ସ। କାହିଁକି? ବହୁତ ଦିନ ପରେ ଆଜି ମୁଁ ତମ ପାଇଁ ଓଉ ରାଇତା ଖାଇବାର ସୁଯୋଗ ପାଇଛି। ମୁଁ ଜାଣେ ଏସବୁ ତମେ ମୋରି ପାଇଁ ଆୟୋଜନ କରିଛ, ଠିକ ନା? ଏଇ ମତେ ଆଉ ଟିକେ ଦବନି? କଣଟା? ଓଉ ରାଇତା। ତ ବୋଉ ଗଇତା।